ତାଳଚେର ଘଣ୍ଟପଡ଼ା ଷ୍ଟାର ବଏଜ୍ ପକ୍ଷରୁ 19ତମ ସୁବ୍ରତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲିଆରୀ ଥାନା ଅଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ, ସମାଜସେବୀ ବିଭୂତି ସାହୁ, ଘଣ୍ଟପଡ଼ା ସମିତି ସଭ୍ୟା କରୁଣାକର ସାହୁ ଓ ଜେବିଆର ହସ୍ପିଟାଲର ଅଧ୍ୟକ୍ଷ ଭଗବାନ ପ୍ରଧାନଙ୍କ ସହ ଯୁବ ନେତା ମନୋଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୋକସ୍ ପ୍ଲସ୍ ଚ୍ୟାନେଲର ସାମ୍ବାଦିକ ରବୀନ୍ଦ୍ରନାଥ ସେଠିଆ ଓ କଳିଙ୍ଗ ଟିଭିର ସାମ୍ବାଦିକ ଅନିଲ ସାମଲ ଯୋଗ ଦେଇଥିଲେ। ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଦୀର୍ଘ 7 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ମୋଟ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଭୁବନେଶ୍ୱର କମାଣ୍ଡୋ 11 ଓ ଭଦ୍ରକ ଇମେଜ 11 ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲରେ ଭଦ୍ରକ ଇମେଜ 11 ଭୁବନେଶ୍ୱର କମାଣ୍ଡ 11 ହରାଇ ବିଜୟର ମୁକୁଟ ପିନ୍ଧିଥିଲା। ଫାଇନାଲ ମ୍ୟାଚରେ ବିଜେତା ଭୁବନେଶ୍ୱର କମାଣ୍ଡୋ 11 ଓ ଉପବିଜେତା ଭଦ୍ରକ ଇମେଜ ଦଳ ମଧ୍ୟରେ ଚିତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। ଏହି ଖେଳକୁ ଦେଖିବାକୁ ଆଖପାଖର ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦେଖ, ତାଳଚେରର ଖଣ୍ଡପଡ଼ା କପ୍ କହିଲେ ଅନ୍ୟତମ, ସାରା ଓଡ଼ିଶାରେ ମଧ୍ୟ ଅନ୍ୟତମ। ଏ କପ୍ ଦୀର୍ଘ 18 ବର୍ଷ ହେଲାଣି ତାଳଚେର ଘଣ୍ଟପଡ଼ା ଷ୍ଟାର ବଏଜ୍ ଆନୁକୂଲ୍ୟରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଦୀର୍ଘ 7 ଦିନ ହେଲାଣି ଏ ଟୁର୍ଣ୍ଣାମେଣ୍ଟ। ଆଜି ଉଦ୍ଘାଟନ ଦିବସ। ଆମେ ସମସ୍ତେ ଆଜି ଘଣ୍ଟପଡ଼ା କପ୍ର ଗୋଟେ ବିଶେଷତା ରହିଛି। ଆମେ ଉଭୟ ଟିମ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏଠି ଖେଳ କରୁଥିବା ଆମର ଷ୍ଟାର ବଏଜ୍ର ସମସ୍ତ ଯୁବବନ୍ଧୁମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କର ପରିଶ୍ରମରେ ଆଜି ଗୋଟେ ଭବ୍ୟ ଟୁର୍ଣ୍ଣାମେଣ୍ଟ ହେଇଛି। ଷ୍ଟାର ବଏଜ୍ର ସମସ୍ତ ଯୁବବନ୍ଧୁ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଖେଲୋ ଇଣ୍ଡିଆ ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ଯୁବକମାନେ ନିଜର ଖେଳ ପ୍ରତିଭା ରାଜ୍ୟ ତଥା ଦେଶ ପାଇଁ ଯେଉଁଭଳି ଭାବରେ ସେମାନେ ଗୌରବ ଆଣିବେ, ଏ ମାଟିର ପୁଅ, ଏ ହିଙ୍ଗୁଳା ମାଟିର ସନ୍ତାନ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ପାଣ୍ଠି ମଧ୍ୟ ବ୍ୟବସ୍ଥା କରିଛନ୍ତି ଖେଲୋ ଇଣ୍ଡିଆ ମାଧ୍ୟମରେ, ଯେମିତି ଏଇ ଗ୍ରାମାଞ୍ଚଳ ଯୁବକମାନେ ବିଭିନ୍ନ ଖେଳ ପ୍ରଦର୍ଶନ କରିପାରିବେ ଏବଂ ସେମାନେ ନିଜର ଖେଳ ପ୍ରତିଭା ରାଜ୍ୟ ଏବଂ ଯେମିତି ଦେଶ ସ୍ତରରେ ନିଜର ପ୍ରତିଷ୍ଠା ଦେଖିପାରିବେ, ପ୍ରତିଭା ଦେଖିପାରିବେ ଏବଂ ଗୌରବ ଆଣିପାରିବେ, ସେଭଳି ବ୍ୟବସ୍ଥା ଏ ମାଟିର ପୁଅ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ସମସ୍ତ ଘଣ୍ଟପଡ଼ାବାସୀ ଏବଂ ସମସ୍ତ ତାଳଚେରବାସୀ ଘଣ୍ଟପଡ଼ା ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ଷ୍ଟାର ବଏଜ ଯୁବ ବନ୍ଧୁ ଏବଂ ସମସ୍ତ ଆମର ଗଣରେ ଆମର ଅତିଥି, ସମସ୍ତ ଅତିଥି ବୃନ୍ଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ନିଶ୍ଚିତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଆମେମାନେ ତ ସବୁବେଳେ ଚାହୁଁ ଏ ଜାଗାରେ ଖେଳିବା ପାଇଁ ଆଉ ଚାମ୍ପିୟନ ହେବା ପାଇଁ। ଆଉ ପିଲାମାନେ ବି ବହୁତ ଭଲ ଖେଳିଥିଲେ ଆଉ ଚାମ୍ପିୟନ ହେଇଛୁ, ବହୁତ ଖୁସି ଲାଗୁଛି। ମୋଟାମୋଟି କେମିତି ଥିଲା ଏ ଟିମ୍? ନା, ଏଠି ତାର ଆଟମୋସ୍ଫିୟର ତ ବହୁତ ଭଲ। ଆମେମାନେ ସବୁବେଳେ ଚାହୁଁ ଏଇ ଜାଗାରେ ଖେଳିକି ଜିତିବା ପାଇଁ। ତ ବିଗତ 2 ବର୍ଷ ହେଲା ଆମର ବ୍ୟାଡଲକରେ ଆମେ ସେମିଫାଇନାଲ କଟି ଯାଉଥିଲୁ। ଏ ବର୍ଷ ଚାମ୍ପିୟନ ହେଇଛୁ, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ। ବିପକ୍ଷରେ କି ଥିଲା? ବିପକ୍ଷରେ ଥିଲେ ଇମେଜ 11 ଭଦ୍ରକ ଟିମ୍। ସେମାନେ ବି ବହୁତ ଭଲ ଖେଳୁଥିଲେ। କଣ ତ୍ରୁଟି ଥିଲା ଯେ ଏମିତି? ତାଙ୍କର ସେମିତି, ସେମାନେ ଭଲ ଟିମ୍। ଆମ ପିଲା ବହୁତ ଭଲ ଖେଳିଥିଲେ। ବ୍ୟାଟିଂ ବୋଲିଂ ଉଭୟରେ ଭଲ ଥିଲେ, ଫିଲ୍ଡିଂ ବି ଭଲ କରିଥିଲେ, ତ ଆମେ ଚାମ୍ପିୟନ ହେଇଥିଲୁ। ଟିକେ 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 ଟିକେ। ସିରିଜ ପାଇଛନ୍ତି, କେତେ ଖୁସି? ବହୁତ ଖୁସି ଅଛି। ଘଣ୍ଟପଡ଼ାରେ ସିରିଜ୍ ହେଲି ତ ମୋର ଏଇଟା ମାନେ ଭାଗ୍ୟ। ଆଉ ଏଇ ବର୍ଷ 2 ବର୍ଷ ଆମ ଟିମ୍ ଚାମ୍ପିୟନ ହେଲା। ଏଇଟା 19 ବର୍ଷ ତାଙ୍କର ଟୁର୍ଣ୍ଣାମେଣ୍ଟରେ ଆମର ଫାର୍ଷ୍ଟ ଟାଇମ୍ କମାଣ୍ଡ 2 ବର୍ଷ ଏଇଠି ଚାମ୍ପିୟନ ହେଇଛି। ମୋଟାମୋଟି ଆୟୋଜକ କମିଟି କେମିତି ଥିଲେ? କମିଟି ବହୁତ ଭଲ ଥିଲା, ଅର୍ଗାନାଇଜର ବହୁତ ଭଲ ଥିଲା, ଟୁର୍ଣ୍ଣାମେଣ୍ଟ ବି ବହୁତ ଭଲ ଅଛି ଆଉ ପିଚ୍ ବି ବହୁତ ଭଲ ଅଛି। ଘଣ୍ଟପଡ଼ା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଛି। ପରିବେଶ କେମିତି ଲାଗିଲା? ପରିବେଶ ତ ବହୁତ ଭଲ। ଦର୍ଶକ ତ ବହୁତ ସପୋର୍ଟ କରିଥିଲେ କମାଣ୍ଡୋକୁ ଜିତିବା ପାଇଁ ଆଉ କମାଣ୍ଡୋ ତାଙ୍କ ପାଇଁ ପ୍ରାଇଜ୍ ଦେଲା, ବହୁତ ଖୁସି ଲାଗିଲା।